ଏନଫୋର୍ସମେଣ୍ଟ ଅଧିକାରୀଙ୍କ ଘରେ ଉପରକୁ ବୋମା ମାଡ଼। ପ୍ରଥମେ ଫୋନରେ ଧମକ ଦେଲେ ଦୈବୃତ୍ତ, କିଛି ସମୟ ପରେ ଆସି ବୋମା ଫିଙ୍ଗି ଫେରାର। ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ମସଜିଦ ପାଖରେ ଘଟିଛି ଏଭଳି ଦୈବୃତ୍ତ ଘଟଣା। ପୁରୀ ମ୍ୟୁନିସିପାଲିଟି ଅଫିସରେ ଏନଫୋର୍ସମେଣ୍ଟ ଅଧିକାରୀ ଭାବେ କାର୍ଯ୍ୟରତ ଥିବା କାଶୀନାଥ ମହାରଣାଙ୍କ ଘର ଉପରକୁ ହୋଇଛି ବୋମା ମାଡ଼। ଦୁର୍ବୃତ୍ତମାନେ ତିନୋଟି ବୋମା ମାଡ଼ କରି ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଚାଲିଛି। ବୋମା ମାଡ଼ରେ କାଶୀନାଥଙ୍କ ଝିଅ ଆହତ ହେବା ବେଳେ ଘରର କାନ୍ଥ ଭାଙ୍ଗି ଯାଇଥିଲା। ଗତ 16 ତାରିଖରେ କାଶୀନାଥଙ୍କ ଘରୁ ଦୁର୍ବୃତ୍ତମାନେ ପାରା ଚୋରି କରିଥିଲେ। ଏନେଇ କୁମ୍ଭାରପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଗିରଫ କରିନଥିଲା। ତେବେ ଆଜି ଅଭିଯୁକ୍ତମାନେ ଥାନାରୁ ଚୋରି କେସ୍ ଉଠାଇବା ପାଇଁ ଫୋନରେ ଧମକ ଦେଇଥିଲେ। ଧମକ ଦେବାର କିଛି ସମୟ ପରେ ଆସି ବୋମା ପକାଇ ଫେରାର ହୋଇଯିବାର ଅଭିଯୋଗ କରିଛନ୍ତି କାଶୀନାଥଙ୍କର ପରିବାର ଲୋକେ। Bureau report, news 99 Odia.